ଜୟ ଜଗନ୍ନାଥ ପିଲାମାନେ। ଆଜି ତ୍ରିଭୁଜ ଗଣିବାର ତୃତୀୟ କ୍ଲାସ୍। ଭଲ ଭାବରେ, ଧ୍ୟାନ ଭାବରେ ଶୁଣ। ଏଇ ଯେଉଁ କ୍ଲାସ୍ର ଆମେ ତ୍ରିଭୁଜ ଗଣିଥିଲେ, ଆଗରୁ ବିଭିନ୍ନ ପ୍ରକାର ତ୍ରିଭୁଜ ଟାଇପ୍ର ଆମେ ଗଣିଥିଲେ, ପାର୍ଟ 1, ପାର୍ଟ 2। ଆଜି ହେଲା ଟାଇପ୍ 3ର। ଦେଖ, ଏଇ ଯେଉଁ ତ୍ରିଭୁଜଟା ହେଲା, ଆମେ ଗୋଟେ ତ୍ରିଭୁଜ ମୁଁ କରିଛି। ଏଇଟା ତୁମେ ଭଲ ଭାବରେ ଦେଖି ସାରି ଜାଣିସାରିବଣି। ଗୋଟିଏ ତ୍ରିଭୁଜ ଏଠି ଅଛି, ହଁ ନା ନାହିଁ? ତା ପର ତ୍ରିଭୁଜକୁ ଦେଖ। ଏଠି ଆମେ ଗଣିବା କେତୋଟି ତ୍ରିଭୁଜ ଅଛି। ଗୋଟେ ତ୍ରିଭୁଜ ଅଛି, ତା ଭିତରେ ଆଉ ଗୋଟେ ତ୍ରିଭୁଜ ମଧ୍ୟ ଅଛି। କିନ୍ତୁ ଆମେ ଏଠି କାଉଣ୍ଟିଂ କରିବା କେତେଟା ତ୍ରିଭୁଜ ଅଛି। 1, 2, 3, 4, ଚାରିଟା। ଏ ଯେଉଁ ବଡ଼ଟା ଅଛି ଗୋଟେ, ହେଇଗଲା ପାଞ୍ଚଟା ତ୍ରିଭୁଜ। ଭଲ ଭାବରେ ଜାଣିପାରିଲ? ସେହିପରି ତା ଏପଟଟା ଦେଖ। ଏଇ ଯେଉଁ ତ୍ରିଭୁଜ ଅଛି, ଏଠି କେତେଟା ତ୍ରିଭୁଜ ଅଛି? ଗୋଟେ ବଡ଼ ତ୍ରିଭୁଜ ଅଛି 1, ଛୋଟ ତା ମଝିରେ ଗୋଟେ ଅଛି 2, ତା ମଝିରେ ଗୋଟେ ଅଛି 3। ତିନିଟା ହେଇଗଲା। 4, 5, 6, 7, 8, 9, ସମୁଦାୟ ହେଇଗଲା ନଅଟି। ପିଲାମାନେ, ଏମିତି ବିଭିନ୍ନ ପ୍ରକାର ତ୍ରିଭୁଜ ଆସିବ। ଏଇ ଯେଉଁ ଟାଇପ୍ର ତ୍ରିଭୁଜ ତୁମେମାନେ ସବୁ ଦେଖୁଛ, ଏଇ ଟାଇପ୍ର, ଏଇ ଯେଉଁ ଟାଇପ୍ର ଦେଖିଲ, ଏମିତି ବିଭିନ୍ନ ପ୍ରକାର ଟାଇପ୍ର। ଏମିତି ଯଦି ବହୁତ ବଡ଼ ଆସିଲା, ତୁମେ ମାନେ କ'ଣ ଏମିତି ଗଣିବ? 1, 2, 3, 4, 5, 6, ଏମିତି ତ ଗଣିବା ସମ୍ଭବ ନୁହେଁ। ତେଣୁକରି ତୁମମାନଙ୍କୁ ଆଜି ମୁଁ ଗୋଟେ ଶାନଦାର ଟ୍ରିକ୍ଟେ ଦେଉଛି। ଦେଖ, ଏଇଟା ହେଉଛି ତା ଟ୍ରିକ୍, 4n - 3। ସବୁବେଳ ପାଇଁ ଏଇଭଳି ତ୍ରିଭୁଜ ଯେତେବେଳେ ଆସିବ, ସବୁବେଳ ପାଇଁ ଏଇ ସୂତ୍ରଟା ମନେ ରଖିବ। ଏଇ ସୂତ୍ରଟା କ'ଣ, ତୁମମାନଙ୍କୁ ଭଲ ଭାବରେ ବୁଝେଇ ଦେଉଛି, ଦେଖିନିଅ। ଏଠି 4n, ଏନ୍ଟା କ'ଣ? ଏଠି ଯେଉଁ ଜିନିଷଟା ଦେଖ, କେତେଟା ତ୍ରିଭୁଜ ଅଛି? ଗୋଟେ ବଡ଼ ତ୍ରିଭୁଜ ଅଛି, ତା ଭିତରେ ଛୋଟ ତ୍ରିଭୁଜ ଅଛି। ତା ମାନେ ଏନ୍ ଆମେ 2 ନେବା। ଏଠି ସେଇଭଳିଆ, ଏଠି ଗୋଟେ ବଡ଼ ତ୍ରିଭୁଜ ଅଛି, ତା ଭିତରେ ଗୋଟେ ତ୍ରିଭୁଜ ଅଛି, ତା ଭିତରେ ଗୋଟେ ତ୍ରିଭୁଜ ଅଛି। ତାମାନେ ଏନ୍ଟା ଆମେ 3 ନେବା। ଦେଖ, 3 ପକେଇଲେ, ଏଠି 2 ପକେଇଲେ ମଧ୍ୟ ତାର ସୂତ୍ରଟା, ସୂତ୍ର ପକେଇଦେଲେ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ଆସିବ, ଆନ୍ସରଟା ବାହାରିଯିବ। ଆଉ ଏତେ 1, 2, 3, 4, 5, 6, 7, 8 ଏମିତି ଗଣିବାର କିଛି ଆବଶ୍ୟକତା ହିଁ ନାହିଁ। ଭଲ ଭାବରେ ଦେଖ, ଏଠି ମୁଁ ଏକ୍ଜାମ୍ପଲ୍ ସହ ବୁଝେଇ ଦେଉଛି। ଏଇ ଯେଉଁ ତ୍ରିଭୁଜଟା ଦେଖ, ଗୋଟେ ବଡ଼ ତ୍ରିଭୁଜ ଅଛି, ତା ଭିତରେ ଗୋଟେ ଅଛି, ତା ଭିତରେ ଗୋଟେ ଅଛି, ତା ଭିତରେ ଗୋଟେ ଅଛି, ତାହେଲେ ଚାରୋଟି ଅଛି। ଦେଖ, ଡାଇରେକ୍ଟ ସୂତ୍ର ପକେଇଦେଲି, 4n - 3। 4n - 3, 4 ତ ରହିଲା, ଆଉ ଏନ୍ଟା କେତେ ହେଇଗଲା? 4। କାରଣ 1, 2, 3, 4, ଭିତରୁ ଭିତରୁ ଚାରିଟା ତ୍ରିଭୁଜ ଅଛି। 4 ଇଣ୍ଟୁ 4 ମାଇନସ୍ 3, ସୂତ୍ର ହିସାବରେ ଏଠି 4 ଚଉ ହୋଇଗଲା 16, ମାଇନସ୍ 3, 16 3 ଗଲା, 3 ଗଲା, କେତେ ହେଲା? 13। ତାମାନେ ଏଠି 13ଟା ତ୍ରିଭୁଜ ଅଛି। ଆଉ ଗଣିବାର ଗୋଟି ଗୋଟି ଆବଶ୍ୟକତା ନାହିଁ। ଭଲ ଭାବରେ ବୁଝିପାରିଲ ଯଦି? ଦେଖ, ଏଇଠି ଗୋଟେ ମୁଁ ତୁମକୁ ହୋମୱାର୍କ ଦେଇଛି। ସମସ୍ତେ ଯିଏ ସବୁ ବୁଝିଯାଅ, ବୁଝିଛ, ମୋତେ କମେଣ୍ଟ ମାଧ୍ୟମରେ ଏଇ ହୋମୱାର୍କଟା ତୁମେମାନେ ଆନ୍ସର୍ କରିକି ଦେବ। ମୁଁ ଜାଣିବି ଯେ ପିଲାମାନେ ବୁଝିଛନ୍ତି ବୋଲି। ବୁଝିପାରିଲ ପିଲାମାନେ? କ୍ଲିଅର୍ ହେଲା? ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିବ ମଧ୍ୟ।